योगेन चित्तस्य पादेन वाच मलं शरीरस्य च वेद्यकेन योपाकरोत्तं प्रवरं मुनीना पतञ्जलिं प्राञ्जलिलानतोऽस्मि। ॐ शान्ति शान्ति शान्तिः। नमस्कार, आपण समस्तंको जगशक्ति कार्यक्रम को स्वागत करुछु। आज आम कांधर जंत्रणा पाई अभ्यास शेष दिवस कौन करने को पड़ ताखा। एमती कांधर जंत्रणा बेसी क्रॉनिक हो गले, बेसी दिन हो गले, आम बसिक भी कर पार्न कि ढाबा को मध्य आम कांध निशे पड़ू कि आम करें बेस जंत्रणा होतीपाई शोकर केमी करवा तार अभ्यास किसी आज करवा। आम एटी कि योगाभ्यास करवा शोकर जो बसिकारानी आमको एत जंत्रणा होमें शोकर कि अभ्यास करवा जहाँ मध्यम कांधर जंत्रणा को आम ठीक कर। बर्तन आम शोकर किसी योगाभ्यास करवा दुगोड़ को सीधा करवा, दुई कोहनी भरा दे पीठ उपर सोइजबा। पूरा शरीर को ढिला छाड़ दबा, कांध को जमी उपरे ढिला छाड़ दबा, मुंड को सहज अवस्था रे जमी उपरे ढिला छाड़ दबा। बर्तन दुई गोड़ को जोड़ीबा, हाथ को जंघ पाख को आनिबा। प्रथम अभ्यास करिबा डाण हाथ को ऊपर को नबा एवं हाथ ऊपर तल करिबा। श्वास प्रश्वास साधारण रहिबो, हाथ ऊपर तल रह करिबा, हाथर गति को धीर करिबा, बेसी जोर रे करिबा नहीं एवं जते पर्यंत जाउथिबो हाथ को नबा। जदि आम हाथ जमी उपरे लागुना जापना जो रही पर्यंत नवा धीरे धीरे करवा आराम रे करवा। छ सात आठ नौ दस एगार बार तेर चौद पंदर षोह सतर अठर उन्नीस कोड़े कोड़े थर कलापर दुई हाथ को ऊपर को नवा। बर्तमान श्वास छाड़ी छाड़ी दुई हाथ को जंग पाख को आनिबा, एक पुणी श्वास नवा दुई हाथ को ऊपर को करिबा, पुणी श्वास छाड़ी छाड़ी जंग पाख को आनिबा, चार पांच श्वास नवा छ श्वास छाड़ीबा छाड़ी छाड़ी जंग पाख को आनिबा, सात धीरे धीरे श्वास नहीं दुई हाथ को ऊपर को करिबा, आठ श्वास छाड़ी छाड़ी जंघ पाख को आनिबा, नौ श्वास नहीं ऊपर को जीवा एवं श्वास छाड़ी छाड़ी जंघ पाख को आनिबा। वर्तमान दुई हाथ को श्वास नहीं ऊपर को जीवा, श्वास छाड़ीबा सहित ओंकार उच्चारण करिबा। ढिला छाड़ दबा,
ଗୁଡ଼କ ମଧ୍ୟ ଢିଲା ଛାଡ଼ିବା, ପରିବର୍ତ୍ତନକୁ ଅନୁଭବ କରିବା, ବର୍ତ୍ତମାନ ଅଭ୍ୟାସ କରିବା ଇନ୍ ଆଣ୍ଡ ଆଉଟ୍ ବ୍ରିଦିଂର। ଦୁଇ ହାତକୁ କାନ୍ଧ ସମାନ୍ତରରେ ଦୁଇ ସାଇଡ଼ ରଖିବା, ବର୍ତ୍ତମାନ ଶ୍ୱାସ ଛାଡ଼ିବା, ହାତ ପାପୁଲିକୁ ଯୋଡ଼ିବା, ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ହସ ହସ ମୁହଁ ତିନ, ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା, ଦୁଇ ହାତକୁ ଯୋଡ଼ିବା, ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଦୁଇ ହାତ ପାପୁଲିକୁ ଛାତି ଉପରେ ଯୋଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ହସ ହସ ମୁହଁ ହାତ ପାପୁଲିକୁ ଯୋଡ଼ିବା, ଦୀର୍ଘ ଶ୍ୱାସ ନେବା। ବର୍ତ୍ତମାନ ଶ୍ୱାସ ଛାଡ଼ିବା ସମୟରେ ଓମକାର ଉଚ୍ଚାରଣ କରିବା, ଓ ଦୀର୍ଘ ଶ୍ୱାସ ନେବା। ବର୍ତ୍ତମାନ କହୁଣୀ ପାଖରୁ ମୋଡ଼ିବା, ସିଧା କରିବା ଏବଂ ହାତକୁ ତଳ ଆଡ଼କୁ ନେବା, ପୁଣି ଉପର ଆଡ଼କୁ ନେବା। ଏହି ଅଭ୍ୟାସକୁ ଶ୍ୱାସ ଛାଡ଼ି ଛାଡ଼ି ହାତ ପାପୁଲିକୁ ଭୂମି ପାଖକୁ ନେବା ଏବଂ କରିବା। ସପୋଜ୍ ଏଇ କରିବା ସମୟରେ ଆମ ଡାହାଣ ହାତରେ ବାଁ ହାତରେ ବେଶୀ କଷ୍ଟ ହେଉଛି, ଆମେ ପୁରା ନେଇପାରୁନେ, ଜମି ପାଖ ଲଗେଇ ପାରୁନେ, ଏତିକି ରଖିବା, ଏଇ ଅବସ୍ଥା ରଖିବା। ଡାହାଣ ହାତ ହେଇପାରୁଛି ତାକୁ ରଖିବା, ବାଁ ହାତ ହେଇପାରୁନି ଏତିକି ଅବସ୍ଥା ରଖିବା, ପୁଣି ଶ୍ୱାସ ନେଇ ନେଇ ଯିବା। ସପୋଜ୍ ଏମିତି ରଖିବା ଅବସ୍ଥାରେ ଯଦି ଲାଗୁନି, ଡାହାଣ ହାତ ଲାଗୁଛି, ଆମ ବାଁ ହାତରେ ପ୍ରୋବ୍ଲେମ୍ ଅଛି, ତା'ର ଡାହାଣ ହାତକୁ ପୁରା ଲଗେଇବା, ଯେତିକି ଯାଇପାରିବ ଏତିକି ଯାଇପାରୁଛି, ଏତିକି ଯିବ ଏତିକି ଯାଇପାରୁଛି, ଏଇ ଅବସ୍ଥା ରଖିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଯିବା। ଆମେ ଏଇ ଅବସ୍ଥାରେ ଦେଖିବା କେମିତି ଅଭ୍ୟାସ କରିବା, ଧୀରେ ଧୀରେ ଚାଲୁ ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ଦେଖିବା। ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଆସିବା, ଶ୍ୱାସ ନେଇ ଯିବା। ଯଦି ବାଁ ହାତରେ ଏତିକି ଯାଇପାରିବା ଏତିକି ରହିବା, ଡାହାଣ ହାତକୁ ପୁରା ସମ୍ପୂର୍ଣ୍ଣ ଭାବରେ ତଳେ ରଖିବା। ଯଦି ଦୁଇ ହାତରେ ପ୍ରୋବ୍ଲେମ୍ ଅଛି କାନ୍ଧରେ, ଯେତିକି ଆସିପାରିବ ଏହି ଅବସ୍ଥା ରଖିବା, ଆଙ୍ଗୁଳି ସିଧା ରହିବ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା ରଖିବା। ଏହି ଅବସ୍ଥା ରଖିବା ସମୟରେ ଧ୍ୟାନ ଦେବା ଯେମିତି କାନ୍ଧଠାରୁ କହୁଣୀ ପର୍ଯ୍ୟନ୍ତ ସରଳ ରେଖାରେ ରହିବ, ଏମିତି ରହିବନି, ଏମିତି ଭୁଲ, ଏହି ଅବସ୍ଥାରେ ରହିବ ଏବଂ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ନେଇ ପଛକୁ ଯିବା। ଏହି ଅଭ୍ୟାସ କରିବା ପରେ ଧୀରେ ଧୀରେ ଆମେ ବିଶ୍ରାମ ନେବା, ହାତକୁ ପାଖରେ ରଖିବା ଏବଂ ଦୀର୍ଘ ଶ୍ୱାସ ନେଇ ରିଲାକ୍ସ କରିବା। ବର୍ତ୍ତମାନ ଆମେ ଚତୁର୍ଥ ଅଭ୍ୟାସ କରିବା, ଦୁଇ ହାତକୁ କହୁଣୀ ପାଖରୁ ଧରିବା ଏବଂ ବାଁ ଆଉ ଡାହାଣ ପାଖକୁ ନେବା, ମୁଣ୍ଡ ପାଙ୍କିବା ନାହିଁ, ମୁଣ୍ଡକୁ ସିଧା ରଖିବା। ଏକ, ଶ୍ୱାସ ଦୁଇ ତିନି, ଶ୍ୱାସ ଛାଡ଼ିବା ଚାରି, ଶ୍ୱାସ ଛାଡ଼ିବା ମଝିରେ ଶ୍ୱାସକୁ ନେଇ ନେବା ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ବାଙ୍କିବାନି, ଶରୀରକୁ ବାଙ୍କିବା ନାହିଁ, ଶରୀର ସିଧା ରହିବ, ଏମିତି କରିବାନି, ବାଙ୍କିବା ସହିତ ଶରୀରକୁ ମୋଡ଼ିବା ନାହିଁ, ଶରୀର ସିଧା ରହିବ। କେବଳ କାନ୍ଧ ପାଖରେ ହେଉଥିବା ପରିବର୍ତ୍ତନକୁ ଦେଖିବା ଏବଂ ଯେତେ ସମ୍ଭବ ତାକୁ ଭୂମିରେ ଲଗାଇବା ପାଇଁ କହୁଣୀକୁ ଚେଷ୍ଟା କରିବା, ଲକ୍କୁ ସୁଦୃଢ଼ ରଖିବା, ଟାଣିବା, ହସ ହସ ମୁହଁ ଯେତେ ସମ୍ଭବ କରିବା, ଶରୀରକୁ କଷ୍ଟ ଦେଇକି କରିବା ନାହିଁ। ଅଭ୍ୟାସ କରିବା ପରେ ପୁଣି ହିଲା ଛାଡ଼ ଦେବା, ବିଶ୍ରାମ କରିବା।
ଶ୍ୱାସ ପ୍ରଶ୍ୱାସର ଗତି ଉପରେ ଧ୍ୟାନ ଦେବା, ପୁରା କାନ୍ଧକୁ ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ବିଶ୍ରାମ କରିବା, ପୁଣି ଅଭ୍ୟାସ କରିବା। ଦୁଇ କହୁଣୀକୁ ହାତ ପାଖରୁ ଧରିବା, ବର୍ତ୍ତମାନ ମୁଣ୍ଡ ଆଡ଼କୁ ନେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଛାତି ପାଖକୁ ଆଣିବା, ଶ୍ୱାସ ନେବା ମୁଣ୍ଡ ପାଖକୁ, ଶ୍ୱାସ ଛାଡ଼ି ଛାଡ଼ି ଛାତି ଆଡ଼କୁ ଆଣିବା। ତିନି, ଶ୍ୱାସ ଛାଡ଼ି ଛାଡ଼ି ଛାତି ପାଖକୁ ଆଣିବା। ଚାରି, ଶ୍ୱାସ ଛାଡ଼ି ଛାଡ଼ି ଛାତି ପାଖକୁ ଆଣିବା। ପାଞ୍ଚ, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଛାତି ପାଖକୁ ଆଣିବା। ଛଅ, ଶ୍ୱାସ ଛାଡ଼ି ଛାଡ଼ି ଛାତି ପାଖକୁ ଆଣିବା। ସାତ, ଯେତେ ସମ୍ଭବ ଭୂମି ଉପରେ ଲଗାଇବା ପାଇଁ ଚେଷ୍ଟା କରିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଛାତି ପାଖକୁ ଆଣିବା। ଆଠ, ଶ୍ୱାସ ନେଇ ମୁଣ୍ଡର ଉପର ଭାଗକୁ ନେବା, ଭୂମି ଉପରେ ଲଗାଇବା ପାଇଁ ଚେଷ୍ଟା କରିବା, ଏମିତି କିଛି ସମୟ ରଖିବା, ମୁଣ୍ଡର ଉପର ଭାଗରେ କିଛି ସମୟ ରଖିବା ଏବଂ କାନ୍ଧରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ରଖିବା ପରେ ବିଶ୍ରାମ ଦେବା, ହାତକୁ କାନ୍ଧକୁ ଢିଲା ଛାଡ଼ିଦେବା, ବର୍ତ୍ତମାନ କରିବା ସଲମ୍ବ ମତ୍ସ୍ୟାସନ। ଆଣ୍ଠୁ ପାଖରୁ ଗୋଡ଼ ସିଧା ରଖିବା, ଦୁଇ ହାତକୁ ଆମର କମର ପଛପଟେ ଭରା ଦେବା ଏବଂ କହୁଣୀ ଉପରେ ଶରୀରକୁ ଭରା ଦେଇ ମୁଣ୍ଡର ଉପର ଭାଗକୁ ଜମି ଉପରେ ରଖିବା ପାଇଁ ଚେଷ୍ଟା କରିବା, ଯେତେ ସମ୍ଭବ ଯଦି ହେଇପାରିବ କରିବା, ସାଧାରଣ ଯେତିକି ହେଇପାରିବ ସେଇ ଅବସ୍ଥାରେ ରହିବା। ଯଦି ଏମିତି ରହିବ, ଏଇ ଅବସ୍ଥାରେ ରହିବା, ଯଦି ପୁରା କ୍ରାଉନ୍କୁ ରଖିପାରୁଥିବ ସେ ଅବସ୍ଥା ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କାନ୍ଧ ଉପରେ ହେଉଥିବା, ଗଳା ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ଏହି ଅଭ୍ୟାସ କରିବା ପରେ ମୁଣ୍ଡକୁ ତଳକୁ ରଖିବା ଏବଂ ପୁରା ଢିଲା ଛାଡ଼ିଦେବା। ବର୍ତ୍ତମାନ ଶବାସନର ଅଭ୍ୟାସ କରିବା, ପୁରା ଶରୀରକୁ ଢିଲା ଛାଡ଼ିଦେବା, ପାଦ ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଢିଲା ଛାଡ଼ିଦେବା, ଦୁଇ ଗୋଡ଼କୁ ଢିଲା ଛାଡ଼ିବା, ବିଶ୍ରାମ ଦେବା, ମୁଣ୍ଡକୁ ବିଶ୍ରାମ ଦେବା, ଶରୀରର ସମ୍ମୁଖ ଭାଗ ପେଟ ଛାତିକୁ ଢିଲା ଛାଡ଼ିଦେବା, ଶରୀର ପଛ ଭାଗ ପିଠିକୁ ମେରୁଦଣ୍ଡକୁ ଢିଲା ଛାଡ଼ିବା, ବିଶ୍ରାମ ଅବସ୍ଥାରେ ରଖିବା। ବର୍ତ୍ତମାନ ଆମର ଧ୍ୟାନ ଦୁଇ ହାତ ଉପରେ ଦେବା, ବାଁ ହାତ ଡାହାଣ ହାତକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ଦେବା, ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ନେବା, ଅକାର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ଓକାର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ମକାର ଉଚ୍ଚାରଣ କରିବା,
दीर्घ श्वास नवा ओंकार उच्चारण करवा पूरा शरीर होता परिवर्तन को अनुभव करवा एवं विश्राम अवस्था शरीर को ढिला छाड़ दबा धीरे धीरे दुई गोड़ को जोड़ीबा हाथ को पाख को आनिबा बा हाथ को मुंड ऊपर को नबा डाहन गोड़ को आंठू पाखर बोड़ीबा बा आंठू पाखर रखिबा डाहन हाथ को छाती ऊपर रखि बा कड़ माड़ी सोइबा किछि समय एही अवस्था रे रहिबा शरीर को एक सरल रेखा रखिबा धीरे धीरे बसी जीवा जेकोणसी ध्यान आसन रे सुखासन सिद्धासन सिद्धजनी आसन बा वज्रासन और पद्मासन रे कांध को ढिला छाड़ दबा कांध रे हेथवा परिवर्तन को अनुभव करिबा पूर्व आ वर्तमान रे कांधर जंत्रणार उपशम को अनुभव करिबा कांध को ढिला छाड़ दबा वर्तमान प्राणायाम अभ्यास करिबा भ्रमरे प्राणायाम करिबा कौनसी मुद्रा चीन मुद्रा करिबा एवं जीभर अग्रभाग को ऊपर तालु लगाइबा एवं भ्रमरीर उच्चारण करिबा मधुमक्खीर उच्चारण करिबा दीर्घ श्वास नबा दीर्घ श्वास नबा ये अभ्यास को मध्य सन्मुखी मुद्रा माध्यम रे करी हबो दुई बुढ़ा अंगुली को कानर जो ट्रायंगल त्रिभुजाकार अच्छी ता सामना पटे बंद करिबा दुई आंगुली को आखि ऊपर रखिबा एवं दुई आंगुली को ओठर ऊपर तल भाग रखिबा एवं दीर्घ श्वास नबा मुहरे धीरे धीरे हाथ को आंठ ऊपर रखिबा साधारणतः जो मानकर कांधर जंत्रणा थाए एत समय धरी सन्मुखी मुद्रा करने को कष्ट होता है समान साधारणतः यही मुद्रा मध्य करिबे यही अध्याय रे सोई करी अभ्यास कलु जहाँ माध्यम रे आम कांधर जंत्रणा को कम करि परिबे जो मानकर बेसी जंत्रणा होची कांधरे सोई करी अभ्यास करिबा ही ताको भलो हेबो धीरे धीरे जत भल हो पारे पुणी आम बसिकी अन्य अभ्यास गुड़िक जोटा शीघ्र पाँच छः दिन धरी से अभ्यास गुड़िक बहुत बहुत धन्यवाद आपण मानक आपण मैंने अध्याय संपूर्ण सप्ताह आम कांधर जंत्रणा केमी ठीक करें ता प्रेयर करवा
सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्ति शान्ति शान्तिः। ବର୍ତ୍ତମାନ ଭଉଣୀଙ୍କର ପ୍ରଶ୍ନ ଅଛି ମିତାଲି ମହାରଣା ସ୍ୱରରୁ। ତାଙ୍କର ପ୍ରଶ୍ନ ହେଉଛି ଭଉଣୀଙ୍କର, ସେ ଖାଇବା କମ୍ କରିଛନ୍ତି ତାପରେ ମଧ୍ୟ ତାଙ୍କର ଓଜନ ବଢ଼ୁଛି, କ'ଣ କରିବେ? ବୟସ 28, କିନ୍ତୁ ଏତେ କମ୍ ବୟସରେ ସାଧାରଣତଃ ଖାଇବା କମ୍ କଲେ ମଧ୍ୟ ଯଦି ଓଜନ କମୁନି ତାହେଲେ ଆମେ ଜାଣିବା ରଖିବା ଦରକାର ଯେ କେବଳ କ'ଣ ଖାଇବା କମ୍ କଲେ ସେଟା ଜାଣିବା ଦରକାର। ଆମେ ଯେଉଁ କାର୍ବୋହାଇଡ୍ରେଟ୍ ଭାତ କିମ୍ବା ରୁଟି ଖାଉଛୁ ତାକୁ କମ୍ କଲେ କି ନାହିଁ, କ'ଣ ଖାଇବା ବଢ଼େଇଲେ ତା ମଧ୍ୟରେ ମଧ୍ୟ ଜାଣିବା ଦରକାର। ଆମେ ପନିପରିବା ଫଳମୂଳ ବେଶୀ ବଢ଼େଇଲେ କି ନାହିଁ, ଏ ଦୁଇଟା ଉପରେ। ଆଉ ଗୋଟେ ଦେଖିବା କ'ଣ କ'ଣ ଅଭ୍ୟାସ କରିବା, ୱାକିଂ କରନ୍ତୁ, ବେଶୀ ଚାଲନ୍ତୁ ଗୋଟେ ସାଧାରଣତଃ। ଆଉ କିଛି ଅଭ୍ୟାସ, ଆମେ ଯେତେବେଳେ ଓବେସିଟି ଉପରେ ବିଷୟରେ ଅଧ୍ୟାୟରେ ଆମେ କରୁଥିଲୁ ସେ ଅଭ୍ୟାସ ଗୁଡ଼ା କରନ୍ତୁ, ମିନିମମ୍ ଘଣ୍ଟେ ଅଭ୍ୟାସ ଦିଅନ୍ତୁ। ତା ଛଡ଼ା ଗୋଟେ ପ୍ରାଣାୟାମ, ସହଜ ପ୍ରାଣାୟାମ କରନ୍ତୁ। ଯଦି ଆପଣଙ୍କୁ କିଛି ଉକ୍ତ ଆପଣଙ୍କ ବ୍ଲଡ଼୍ ପ୍ରେସର ବେଶୀ ନାହିଁ ତାହେଲେ କରନ୍ତୁ ସୂର୍ଯ୍ୟ ଅନୁଲୋମ ବିଲୋମ ପ୍ରାଣାୟାମ, ବାଁ ନାକପୋଡ଼ାକୁ ବନ୍ଦ କରିବା, ଡାହାଣ ନାକପୋଡ଼ାରେ ଶ୍ୱାସ ନେବା ଆଉ ଛାଡ଼ିବା, ଦୀର୍ଘ ଶ୍ୱାସ ନେବା ବା ଡାହାଣ ନାକପୋଡ଼ାରେ, ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା ଡାହାଣ ନାକପୋଡ଼ାରେ, ବାଁ ନାକପୋଡ଼ାକୁ ବନ୍ଦ କରିବା, ଡାହାଣ ନାକପୋଡ଼ାରେ ଶ୍ୱାସ ଛାଡ଼ିବା ଏବଂ ନେବା, ଏବଂ ସେ ସମୟରେ ଆମେ ପୃଥିବୀ ମୁଦ୍ରା କରିବା। ଆମେ ଆମର ଯେଉଁ ରିଙ୍ଗ ଫିଙ୍ଗର ସେଟାକୁ ପାଳନ କରିବା ଏବଂ ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା ଡାହାଣ ନାକପୋଡ଼ାରେ। ଏହି ଅଭ୍ୟାସକୁ ଆମେ ଦିନରେ 3-4 ଥର କରିପାରିବା, ପ୍ରତି ସମୟରେ 5-5 ମିନିଟ୍ ଧରି କରିବା ଏବଂ ତା'ର ଉପକାର ଆମେ ପାଇପାରିବା, ନିଶ୍ଚିତ ଭାବରେ ପାଇପାରିବା। ଏ ବିଷୟରେ ମଧ୍ୟ ଆମେ ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା କ'ଣ ଉପାୟ ଅଛି ଓଜନ କମ୍ କରିବା ପାଇଁ, କି ପ୍ରକାର ଔଷଧ ଏବଂ କି ପ୍ରକାର ଚିକିତ୍ସା ଆୟୁର୍ବେଦ ବିଦ୍ୟା ମାଧ୍ୟମରେ ହୋଇପାରିବ, ଆସନ୍ତୁ ଆମେ ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମିତାଲି ଜୀ, ଆପଣଙ୍କର ଖାଇବା କମ୍ କରିବା ପରେ ବି ଓଜନ କମୁନି, ୟା ଅର୍ଥ ଆପଣଙ୍କୁ ଟିକେ ଅବଟୁ ଗ୍ରନ୍ଥି ବା ଥାଇରଏଡ଼୍ ଗ୍ଲାଣ୍ଡରେ କିଛି ଅସୁବିଧା ଥାଇପାରେ। ଆପଣ ଆପଣଙ୍କ ବ୍ୟକ୍ତିଗତ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଆପଣ ଟିକେ ଥାଇରଏଡ଼୍ ଟେଷ୍ଟ କରାଇ ନେବେ, ଆଉ ଯଦି ସେଥିରେ କିଛି ସମସ୍ୟା ଥାଏ ତା ପାଇଁ ସର୍ବୋତ୍କୃଷ୍ଟ ଔଷଧ ହେଉଛି ଆୟୁର୍ବେଦରେ କାଞ୍ଚନାର ବା କୋବିଦାର, ଯାହାକୁ ଓଡ଼ିଆରେ କହନ୍ତି କଞ୍ଚନ, ଧଳା କଞ୍ଚନ, ଲାଲ କଞ୍ଚନ, ଏମିତି ଦୁଇ ପ୍ରକାରର କଞ୍ଚନ ଗଛ ଅଛି। ଯେଉଁ କଞ୍ଚନ ବି ଆପଣଙ୍କୁ ମିଳୁଛି ତା'ର ପତ୍ର ଆପଣ ସକାଳେ ସନ୍ଧ୍ୟାରେ 4-6 ପତ୍ର ନେଇଯିବେ, ଆଉ ତାକୁ ଆପଣ ଅଳ୍ପ ଟିକିଏ ପାଣି ଦେଇକି ରସ ବାହାର କରିବେ, ସେଇ ରସକୁ ଆପଣ ସକାଳେ ସନ୍ଧ୍ୟାରେ ପିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆରୋଗ୍ୟ ମିଳିବ। ଜୟ ଜଗନ୍ନାଥ।